ସେପଟେ ଆଳୁ ଦର ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ତେବେ ଆଳୁ ସଙ୍କଟକୁ ମାସେ ପୂରିବାକୁ ବସିଥିବା ବେଳେ କଲବଲ କଲେଣି ହେଲେଣି ଖାଉଟି। ବେଆଇନ ଭାବେ ମହଜୁଦ ରଖିଥିବା ଆଳୁ ବ୍ୟବସାୟୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। ସରକାର ଶୀଘ୍ର ଆଳୁ ଦର ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବାକୁ ଏସମା ଆଇନ ଲାଗୁ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେହିପରି ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଆମେ ଏଠୁ ଆଳୁ ଆଣିବୁ, ସେଠୁ ଆଳୁ ଆଣିବୁ, ନାଫେଡ଼ ଜରିଆରେ ଲୋକଙ୍କୁ ଆଳୁ ଦେବୁ, ଅମକ ରାଜ୍ୟରୁ ଆଳୁ ଆଣିବୁ, କିନ୍ତୁ କୌଣସି ସମସ୍ୟାକୁ ସେ ସମାଧାନ କରୁନାହାନ୍ତି। ମାର୍କେଟରେ ଅସାଧୁ ବ୍ୟବସାୟୀଙ୍କ ସହିତ ବିଜେପିର ଯେଉଁ ନିବିଡ଼ ସମ୍ପର୍କ, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ସେ ବେପାରୀମାନଙ୍କ ସହିତ ସମ୍ପର୍କ ରଖିଛନ୍ତି। ଅସାଧୁ ବ୍ୟବସାୟୀମାନେ ଆଳୁ ଷ୍ଟକ୍ ରଖି କୃତ୍ରିମ ଅଭାବ ସୃଷ୍ଟି କରି ଉଚ୍ଚା ଦରରେ ଲୋକଙ୍କୁ କିଭଳି ଭାବରେ ଶୋଷଣ କରୁଛନ୍ତି, ସେ କଥାରେ ସରକାରଙ୍କର କୌଣସି ନିଘା ନାହିଁ। କୋଲ୍ଡ ଷ୍ଟକ୍ ତିଆରି କରିକି ରଖନ୍ତୁ ଆଳୁ, ଆଳୁ ବିଭିନ୍ନ ରାଜ୍ୟରେ ଆଗେ ଆଳୁ କିଣିକିରି ଷ୍ଟକ୍ ରଖନ୍ତୁ, ସେଇଠୁ ଆଣିକିରି ଏଇଠି ବିକନ୍ତୁ। ନିଜ ସରକାର ଦେଖିବା ଉଚିତ, ଯେହେତୁ ଉତ୍ପାଦନ କରିପାରିନାହାନ୍ତି ନିଜେ ସରକାର, ଖାଲି ତ ବିଜେଡ଼ି କି ଭୁଲ ଦେଲେ ହେବନି। ଏ ତ ବିଜେପି ବିଜେପି ବିଜେଡ଼ି 9 ବର୍ଷ ମିଶିକି ଶାସନ କରିଥିଲ, ଏବେ ଏକଲା ଲୁଟିବାକୁ ସୁଯୋଗ ମିଳିଛି। ତାଙ୍କେ ଯେମିତି ଲୁଟୁଥିଲେ ତମେ ସେମିତି ଲୁଟିଦିଅ।